ପ୍ରଥମରୁ ଏଣ୍ଟ୍ରି କରୁ କରୁ ଆମକୁ ଚଷମା ମିଳିଗଲା। ଚଷମା ଦୋକାନ ଏଠି ଲାଗିଛି ଚଷମା ଷ୍ଟଲ୍। ଦେଖନ୍ତୁ କେତେ ଭେରାଇଟିର ସବୁ ଚଷମା ରହିଛି। ବହୁତ ଚଷମା ରହିଛି ବିଭିନ୍ନ ଭେରାଇଟିର। ଆଉ ବାଲିଯାତ୍ରାରେ ବହୁତ ଶସ୍ତା। ଆପଣ ଟିକିଏ ବାର୍ଗେନ୍ କରିକି ଆଣି ଜାଣିବେ ଯଦି ଆପଣଙ୍କୁ ବହୁତ ଭଲ ରେଟ୍ରେ ମିଳିବ। ତା ପାଖକୁ ଆଇସ୍କ୍ରିମ୍, ତା ପାଖକୁ ଦେଖନ୍ତୁ ମଙ୍ଗଳସୂତ୍ର। କେତେ ଭେରାଇଟି ଡିଜାଇନର ସବୁ ମଙ୍ଗଳସୂତ୍ର ଓଳା ହେଇଛି। ଏ ମଧ୍ୟ ମଙ୍ଗଳସୂତ୍ର ଓଳା ହେଇଛି। ଏସବୁ ନକ୍ସା କରାଯାଇଛି। ୱାଓ, ଦେଖନ୍ତୁ ଗଛ, ବିଭିନ୍ନ ପ୍ରକାର ଗଛ। ଯେମିତି ଆମ ଜୀବନ, ଗଛ ବିନା କିଛି ନୁହଁ। ଗଛ ହିଁ ଜୀବନ ଆମେ କହିବା। ସେମିତି ଗଛ ବିନା ଆମେ କିଛି ନୁହଁ। ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ବଞ୍ଚିବାଟା ଅସମ୍ଭବ। ବିଭିନ୍ନ ପ୍ରକାର ଔଷଧୀୟ ଗଛ ଏଠାରେ ବିକାଯାଉଛି। ଆପଣ ବାଲିଯାତ୍ରା ଆସିବେ ଯଦି ଏଠାରୁ ଗଛ ମଧ୍ୟ ନେଇପାରିବେ। ୱାଓ, ଟୋଟାଲ ବାଲିଯାତ୍ରା ଆଜି ବୁଲିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତଳେ ନାଲି ଲେଖେ ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ୱାଓ, କାଠରେ ଏସବୁ ଜିନିଷ ତିଆରି ହେଇଛି ଦେଖନ୍ତୁ। ୱାଓ, ବିୟୁଟିଫୁଲ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏସବୁ କାଠରେ ଡିଜାଇନ୍ ହେଇକି ତିଆରି ହେଇଛି। ବହୁତ ଭେରାଇଟିର ଦେଖନ୍ତୁ ଅଶୋକ ଚକ୍ର, ଯେଉଁ ବିଭିନ୍ନ ପ୍ରକାର ପ୍ଲେଟ୍। ୱାଓ, ନା ଆଜ୍ଞା ବାଲିଯାତ୍ରା। ବାଲିଯାତ୍ରାରେ ସବୁ କିଛି ଆପଣ ପାଇବେ। ଆଉ ଏମିତି ବୁଲୁଥିଲେ ବାଲିଯାତ୍ରା କେତେବେଳେ ଦିନ ଗୋଟାଏ ସରିଯିବ ଆପଣ ଜାଣିପାରିବେନି। ବହୁତ ଭେରାଇଟିର ଜିନିଷ ଆପଣ ପାଇବେ। ୱାଓ, ଇଏ ପିଲାମାନେ ବସିବା ପାଇଁ ଦେଖନ୍ତୁ ଜିପ୍ ମଝିରେ କୁନି ହନୁମାନ ଭଗବାନ ଅଛନ୍ତି। ଆଉ ସାଇଡ଼ରେ ଏରୋପ୍ଲେନ୍। ଏମିତି ସବୁ ଭିତରେ ବସିବେ ପିଲାମାନେ। ଜିପ୍ ଏମିତି ସବୁ ଚାରିପଟେ ଅଛି। ପିଲାମାନେ ବସିବେ ଆଉ ଇଏ ବୁଲିବ। ଅତି ଚମତ୍କାର। ଆଉ ସାଇଡ଼ରେ ଗୁପଚୁପ୍ ଖାଇକି ଏଥିରେ ବସିକି ବୁଲିବେ। ଅତି ଚମତ୍କାର। ୱାଓ, ଦେଖନ୍ତୁ ଇଏ ଗୋଟେ ଛୋଟ ପିଲାମାନଙ୍କ ପାଇଁ। ଏଠି ମଧ୍ୟ ରାମଦୋଳି ଅଛି। ଏପଟେ କାଳିଆ ଚାଟ୍ ଆଣ୍ଡ ଦୋସା, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଏପଟେ ଲାଗିଛି ଷ୍ଟଲ୍। ବିଶାଳ ବଡ଼ ଷ୍ଟଲ୍ ଲାଗିଛି। ଠୁଙ୍କା ପୁରୀ ଖାଇକି ବାଲିଯାତ୍ରା ବୁଲିବାର ମଜା। ଏପଟେ ରାମଦୋଳି। ସବୁ ପ୍ରକାର ଖେଳଣା ଛୋଟ ପିଲାଙ୍କ ପାଇଁ। ବିଭିନ୍ନ ପ୍ରକାର ଦୋଳି ସବୁ ଲାଗିଛି। ଦେଖନ୍ତୁ ରାମଦୋଳି ତ ବସିଲେ ମୁଣ୍ଡ ବୁଲେଇବ। ରାତିରେ ବାଲିଯାତ୍ରା ବୁଲିବାର ମଜା ଗୋଟେ ଅଲଗା। ଦିନବେଳେ ବୁଲିବା ଗୋଟେ ମଜା ଅଲଗା। ରାତିରେ ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଯିବ। ପୁରା ଅଲଗା ପ୍ରକାର ଗୋଟେ ମଜା ଆସିବ ରାତିରେ। ଏସବୁ ଯେଉଁ ଧୂଳି ଉଡ଼ୁଛି, ପାଣି ସ୍ପ୍ରେ ହେଉଛି ଦେଖନ୍ତୁ। ଟ୍ରାକ୍ଟରରେ ପାଣି ସ୍ପ୍ରେ ହେଉଛି, ଆଉ ଧୂଳି ଉଡ଼ିବନି। ୱାଓ, ଦେଖନ୍ତୁ କାଠରେ କେମିତି ସବୁ ତିଆରି ହେଇଛି। କଲରିଂ କରୁଛନ୍ତି ଭାଇ ଆମର ବସିକି। ଏମିତି ସବୁ କଲରିଂ ହେଇକି
ଏମିତି ସବୁ ଥୁଆ ଯାଉଛି ବିକା ଯାଉଛି। ବିଭିନ୍ନ ପ୍ରକାର ଦେଖନ୍ତୁ ରୁଟି ବେଲଣା ପଟା ଛୋଟ ଛୋଟ ଗିନା ବିଭିନ୍ନ ଡିଜାଇନର ସବୁ ଜିନିଷ କାଠରେ କେତେ ସୁନ୍ଦର ଜିନିଷ ତିଆରି ହେଉଛି। ଆଉ ପଟେ ଛୋଟ ପିଲାଙ୍କ ପାଇଁ ଖେଳଣା। ଏପଟେ ଫର୍ଣ୍ଣିଚର ଦୋକାନ ଖଟ ଡ୍ରେସିଂ ଟେବୁଲ ଆଲେଣା ସବୁ କିଛି ଅଛି। ୱାଓ ଏପଟେ ବିଜନେସ୍ ପାଇଁ କିଛି ମେସିନାରୀ ମେସିନ୍ ରହିଛି। ଦେଖନ୍ତୁ ଧାନ ମେସିନ୍ ଅଟା ମେସିନ୍ ଗହମ ଚୁରା ମେସିନ୍ ବିଭିନ୍ନ ପ୍ରକାର ମେସିନ୍ ରହିଛି। ଆପଣ ଚାହିଁଲେ ମଧ୍ୟ ବାଲିଯାତ୍ରାରୁ ନେଇପାରିବେ। ୱାଓ ଡେଫିନେଟଲି ଯଦି ଆପଣ ଆସିନାହାନ୍ତି ବାଲିଯାତ୍ରା ଥରେ ଆସନ୍ତୁ ବୁଲିକି ଯାଆନ୍ତୁ। ବାଲିଯାତ୍ରା ବାଲିଯାତ୍ରା ଆଜ୍ଞା ନାମକୁ ସେମିତି ବାଲିଯାତ୍ରା କୁହାଯାଇନି। ଏଠି ଯଦି ଆପଣ ଯେତେ ପଇସା ବି ଧରିକି ଆସିବେ କିଣା ୱାଓ ଛୋଟ ପିଲାମାନଙ୍କୁ ଦେଖନ୍ତୁ ଛୋଟ ଛୁଆମାନଙ୍କୁ ବୋଟରେ କେମିତି ଆରାମରେ ଖେଳୁଛନ୍ତି। ପାଣି କମ୍ କମ୍ ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି। ଆଉ ସେଥିରେ ଗୋଟେ ଗୋଟେ ବୋଟ୍ ପଡ଼ିଛି। ଛୋଟ ପିଲାମାନେ ସବୁ ଟିକେଟ୍ କରିକି ଖେଳୁଛନ୍ତି ଆରାମରେ ତାର ମଜା ନେଉଛନ୍ତି। ଅତି ଚମତ୍କାର ବିୟୁଟିଫୁଲ। ଛୋଟ ପିଲାଙ୍କର ଗୋଟେ ଖୁସି ଦେଖିକି ଖୁସି ଲାଗିଲା। ୱାଓ ଭାଇ ଏଠି ନାଁରେ ଭେସଲେଟର କରୁଛନ୍ତି। ଆପଣଙ୍କ ନାଁ କହିବେ ଭାଇ ଭେସଲେଟ୍ ତିଆରି କରିଦେବେ। ଆପଣ ହାତରେ ପିନ୍ଧିପାରିବେ। ସବୁ ପ୍ରକାର ଗୋଲି ଏଠି ଅଛି। ସବୁ ନାଁ ଅକ୍ଷରର ସବୁ ଲେଟରର ଗୋଲି ଦେଖନ୍ତୁ ଏମିତି ସବୁ ତିଆରି ହେଉଛି। ଆପଣ କହିବେ ଆପଣଙ୍କ ନାଁରେ ଭାଇନା ତିଆରି କରିକି ଦେଇଦେବେ ଆପଣଙ୍କ ହାତରେ ଆପଣ ପିନ୍ଧିବେ। ଆପଣଙ୍କ ନାଁରେ ସବୁ ଲେଖିପାରିବେ। ଦେଖନ୍ତୁ ଏମିତି ବହୁତ ଲେଟରର ଗୋଲି ରହିଛି। ଏମିତି ସବୁ ତିଆରି କରିକି ଏମିତି ସବୁ ଲେଖା ହଉଛି ଆଉ ରଖୁଛନ୍ତି। ଦେଖନ୍ତୁ ଆପଣ ମଧ୍ୟ ନିଜ ନାଁ କହିକି ତିଆରି କରିବେ। ସାଥି ସାଥି ନେଇପାରିବେ। 30 ଟଙ୍କା ଲେଖେ। ୱାଓ ଦେଖନ୍ତୁ ଇଏ ହେଉଛି ସବୁ ପ୍ଲାଷ୍ଟିକରେ କେତେ ଚମତ୍କାର କେତେ ସୁନ୍ଦର ଦେଖନ୍ତୁ ଏସବୁ ଫୁଲ ତିଆରି ହେଇଛି କଲରିଂ ହେଇକି। ୱାଓ ଏସବୁ ଦେଖୁଛନ୍ତି ଆପଣ ପ୍ଲାଷ୍ଟିକ ସୋଲୋ ତୁଳାରେ ସବୁ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଘରେ ନେଇକି ରଖିଲେ କେତେ ସୁନ୍ଦର ଦେଖାଯିବ। ଏସବୁ ଜିନିଷ କିଣିକି ଆପଣ ନେଇକି ବାଲିଯାତ୍ରାରୁ ଘରେ ସଜେଇକି ରଖିପାରିବେ। ସବୁ ଦେଖନ୍ତୁ ପଦ୍ମ ଫୁଲର କଢ଼ ଦେଖନ୍ତୁ ଏଇଠି ଫୁଟିକି ଏଠି କଢ଼ କେତେ ସୁନ୍ଦର ଦେଖାଯାଉଛି ଏସବୁ ଜିନିଷ। ବାଲିଯାତ୍ରା ଆଜ୍ଞା ଯେତେ ପଇସା ଧରିକି ଆସିବେ କେତେବେଳେ ସରିଯିବ ଆପଣ ଜାଣିପାରିବେନି। ପକେଟରୁ ହାତ ମାରିଲା ଆସିକି ପଇସା ସରିଯାଇଥିବ। ଏତେ ଜିନିଷ ବାଲିଯାତ୍ରାରେ ମାନେ ଯୁଆଡ଼େ ଆପଣ ଅନେଇବେ ଯୁଆଡ଼େ ଦେଖିବେ ସିଆଡ଼େ ସବୁ ଜିନିଷ କିଣିବାକୁ ଇଚ୍ଛା ହେବ। ଦେଖନ୍ତୁ ୱାଓ କେତେ ଡିଜାଇନର ସବୁ କପ୍ ଥୁଆ ହେଇଛି। ଦେଖନ୍ତୁ ବହୁତ ଡିଜାଇନର ଥୁଆ ହେଇଛି। ଭାଇ ସେଟ୍ କେତେ ସବୁ? ଏଇଟା ଟିକେ ଶସ୍ତା ଅଛି। ଇଏ 6ଟାକୁ ପାଖାପାଖି ସେଇ 70 ଟଙ୍କା ଖଣ୍ଡେ ଅଛି। 12ଟା ଅଛି 6ଟା। ବହୁତ ଡିଜାଇନର କପ୍ ଥୁଆ ହେଇଛି। ଆଉ ଏଠି ସବୁ ଭଙ୍ଗା କଭର ସବୁ ଅଛି। 20 ଟଙ୍କା ନିଅନ୍ତୁ ଆଜ୍ଞା। 20ରେ କାଇଁ ପାସ୍? ୱାଓ 20ରେ କାଇଁ ଏସବୁ ପାସ୍? କାଠ ଔଷଧୀୟ କାଠ ଔଷଧୀୟ କାଠ ଦେଖନ୍ତୁ ଡାଇବେଟିସ୍ ଗ୍ୟାଷ୍ଟ୍ରିକ୍ ଯାହାର ଥବ ଏଇଟା ଚେନି ଏଇ ପାଣି ପିଇଲେ କଣ୍ଟ୍ରୋଲ କରିବ। ବୁଝିଲେଣି ଆଜ୍ଞା।
ସାର୍ ଏଇଟା କେତେ ମଉସା? ସେଟା 120। ଏଇଟା ମଉସା କୋଉ କାଠ? ସେଟା ନାରୁଗୁଡ଼ି କାଠ ବାତ ପାଇଁ ଆଣ୍ଠୁ ଗଣ୍ଠି ଅଣ୍ଟା ବାତ ପାଇଁ? ଆଣ୍ଠୁ ଗଣ୍ଠି ଅଣ୍ଟା ତଳିପାଦ ଦରଦ ବିନ୍ଧା ଫୁଲା ମାଡ଼ ଏସବୁ ଭଲ ହେବ। କେମିତି ଆକୁ ଚନ୍ଦନ ମରି ପଥର ଉପରେ ପାଣି ଦେଇ ଘୋରିଦେବେ। ଯେଉଁ ଚନ୍ଦନଟା ହେବ ସେଥିରେ ଜଡ଼ା ତଳ କି ସୋରିଷ ତେଲ ଯେଉଁଥିରୁ ଟିକେ ମିଶାଇବେ। ଦୁଇଟା ଯାକ ମିଶାଇ ଗରମ କରି ଆଇଡିଏସ୍ ମାଲସ କରିବେ। 8-10 ଦିନ ମାଲସ କଲେ ଯେମିତିଆ ଦରଦ ବିନ୍ଧା ଫୁଲା ମାଡ଼ ଆପଣଙ୍କର ଭଲ ହେଇପାରିବ। କାଠର ପାୱାରଲେସ୍ ନାହିଁ। ଆପଣଙ୍କ ଘରେ କାଠ ଯେତେ ଦିନ ପର୍ଯ୍ୟନ୍ତ ଥିବ ସେତେ ଦିନ ପର୍ଯ୍ୟନ୍ତ କାମ ଦେବ। ଆପଣ ନିଅନ୍ତୁ। ମଉସା କହିଲେ ଆପଣମାନେ ଜାଣିଲେ ଇଏ କୋଡ଼ିଏରେ କାଠ ଟାଇମ୍ ପାସ୍ 50 କୋଡ଼ିଏରେ ଟାଇମ୍ ପାସ୍ 50 ଭୁବନେଶ୍ୱରରେ 30 କର୍ଣ୍ଣାଟକରେ 20 ସେ ରାଜଧାନୀ ଲୋକ ଇଏ ହେଲେ କଟକ ଲୋକ। ସେଥିପାଇଁ ତ 20 ଆଉ ଆଉ ଗାଁକୁ ଗଲେ 10 ଟଙ୍କା। ୱାଓ ଦେଖନ୍ତୁ ଇଏ ସବୁ ଯେଉଁ ଘରଟା ତାଜମହଲ ଦେଖୁଛନ୍ତି ଏ କେବଳ ସୋଲାରେ ତିଆରି ହେଇଛି। ଯେଉଁ ଦେଖୁଛନ୍ତି ବିଶାଳ ବଡ଼ ଘର ଏ କେବଳ ସୋଲରେ ତିଆରି ହେଇଛି। ଯଦି ବହୁତ ଜୋର ପବନ ହୁଏ ଇଏ ଉଡ଼ିକି କେଉଁଠି ଖଣ୍ଡ ଖଣ୍ଡ ହେଇକି ପଡ଼ିବ ତାହା କେହି ଜାଣିନାହାନ୍ତି। ଏ କେବଳ ସୋଲାରେ ତିଆରି ହେଇଛି। ଆଉ ରାତିରେ ଏଠିକି ଲାଇଟ୍ ପଡ଼ିଲେ ପୁରା ଚମତ୍କାର ଦେଖାଯିବ। ଏଠି ଆଉ ଗୋଟେ ହେଇଛି ତାଜମହଲ ଟାଇପ୍ର ଘର। ଏ ବି ସୋଲାରେ ତିଆରି ହେଇଛି। ଦେଖନ୍ତୁ ଯଦି ଆପଣ ଆସିଛନ୍ତି କଟକ ବାଲିଯାତ୍ରା ଡେଫିନେଟଲି ଗୋଟେ କମେଣ୍ଟ କରନ୍ତୁ କେମିତି ଲାଗିଲା ବାଲିଯାତ୍ରା ଏ ବର୍ଷର। ଆଉ ଯଦି ଆସିନାହାନ୍ତି ଡେଫିନେଟଲି ଆସନ୍ତୁ। ଏବେ ବାଲିଯାତ୍ରା ଚାଲିଛି। ଏ କେବଳ ସୋଲାରେ ହିଁ ତିଆରି ହେଇଛି। ୱାଓ ଦେଖନ୍ତୁ ଏଠି ଗୋଟେ ବିୟୁଟିଫୁଲ୍ ଆର୍ଟ କରାହେଇଛି। ଗୋଟେ ଶଗଡ଼ ଧଳା କଳା ବଳଦ ଅଛନ୍ତି। କଳା ଧଳା ବଳଦ ଆଉ ଭଳିଆ ବସିଛନ୍ତି। ଆଗରୁ ଯେମିତି ବହୁତ ମାନେ ପୂର୍ବରୁ ଓଦର କହନ୍ତି ଶଗଡ଼ରେ ଓଦରୁ ନିଅନ୍ତି ପଛପଟେ ଓଦର ଥୁଆ ହେଇଛି। ଭଳିଆ ବସିଛନ୍ତି। ଲୋକ କଳା ଧଳା ବଳଦ ଚାଲିଛି ଶଗଡ଼ରେ। ଏଠି ଫଟୋ ଉଠିବା ପାଇଁ ବିୟୁଟିଫୁଲ୍ ଗୋଟେ ଆର୍ଟ କରାଯାଇଛି। ମୁଣ୍ଡ ଦିଆଯାଇନି ଏଠି ମୁଣ୍ଡ ଦେଇକି ଫଟୋ ଉଠାଇ ପାରିବେ। ମୁଁ ବୋଧେ ବର୍ଷର କଥା ପଚାରୁଥିଲି। ନାଇଁ ମହାଦେବ ମନ୍ଦିର କଥା ପଚାରୁଛି ପାଇଲେ? ବିୟୁଟିଫୁଲ୍ ଆର୍ଟ ୱାଓ ଦେଖନ୍ତୁ ପିତ୍ତଳର ସବୁ ଜିନିଷ ଏଠି ମିଳିବ। ଏସବୁ ସମ୍ବଲପୁରୀ ଶାଢ଼ୀ ଦେଖନ୍ତୁ ଏ କେବଳ ସମ୍ବଲପୁରୀ ଷ୍ଟଲ୍। ଏଠି ଗୋଟେ ବହୁତ ଜିନିଷ ଆପଣ ଦେଖିବାକୁ ପାଇବେ କିଣିପାରିବେ ବାଲିଯାତ୍ରାରେ।